ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି କୋଟି ଓଡ଼ିଆଙ୍କର ମୌଡ଼ମଣି ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ରଥଯାତ୍ରା। ସେଥିପାଇଁ ଆଜି ସକାଳୁ ଉଠି ନିତ୍ୟକର୍ମ ସରେଇ ଠାକୁର ବାସନକୁସନ ସବୁ ମଜାମଜି କରି ଦେଇଦେଲି ମଉସାଙ୍କୁ ଠାକୁର ପୂଜା କରିବା ପାଇଁ। ମୁଁ ମୋର ପଳେଇଗଲି ସୂର୍ଯ୍ୟଙ୍କୁ ଟିକେ ପାଣି ଦେଇ, ବୃନ୍ଦାଦେବୀଙ୍କୁ ପାଣି ଦେଇ, ତାପରେ ଆସିକି ଠାକୁରଙ୍କୁ ପ୍ରଣାମ କରି ଚାହା ଟିକେ ଧରିକି ବସି ପଡ଼ିଲି ପିଇବା ପାଇଁ। ଚାହାଟା ପିଇ ସାରିଲା ପରେ ପରିବାପତ୍ର ସବୁ କଟାକଟି କରି ବସେଇଦେଲି ଟିକେ ମହୁର ହେଇସାରିଲା ପରେ କାନିକା ଟିକେ ବସେଇଦେଲି। ଆମେ ତ ପୁରୀ ଯାଇପାରୁନେ, ଘରେ ସେଥିପାଇଁ ଟିକେ ଭଲ ଭାବେ ରୋଷେଇ କରି ଆଜି ଠାକୁରଙ୍କୁ ଭୋଗ ଲଗେଇବା ପାଇଁ ରୋଷେଇଟି କରିଦେଲି। କାଲି ରାତିରେ କରିଥିଲି ଜଗନ୍ନାଥ ବଲ୍ଲଭ, ଆଜି ମହୁର, କାନିକା, ଜଗନ୍ନାଥ ବଲ୍ଲଭ ଠାକୁରଙ୍କୁ ଟିକେ ଭୋଗ ଲଗେଇଦେଲି। ଭୋଗଟି ହେଇସାରିଲା ପରେ ମଉସାଙ୍କୁ ଦେଇଦେଲି ଖାଇବା ପାଇଁ, ମୁଁ ମଧ୍ୟ ଖାଇଦେଲି। ଖାଇସାରିଲା ପରେ ଟିକେ ରେଷ୍ଟ ନେଲୁ, ଉଠିକିରି ବାହାରି ପଡ଼ିଲୁ ଯିବା ପାଇଁ ଦିଗପହଣ୍ଡିର ରଥଯାତ୍ରା ଦେଖିବା ପାଇଁ। ଆଜିର ଆଉ ଯାହା ବଳକା ଭିଡ଼ିଓ ରହିଲା ଆର ପର ଭିଡ଼ିଓରେ ଦେବି। ଆଜି ପାଇଁ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।